କୋମାରେ ଉଠା ଜଳସେଚନ ବିଭାଗ ଦିନ କେଇଟାରେ ପାଇପ୍ ଫାଟି ଆଁ କଲାଣି। ଚାଷୀଙ୍କ ଜମିକୁ ପାଣି ଯିବ କଣ, ବିଲ ମଝିରେ ପାଇପ୍ ଫାଟି ପାଣି ବାହାରିଲାଣି। ଯେଉଁ ଜାଗାକୁ ପାଣି ଯିବା କଥା ସେଠାକୁ ପାଣି ଠିକ୍ସେ ନ ଆସିବାରୁ ଚାଷୀଙ୍କ ବିଲକୁ ଠିକ୍ ଭାବେ ପାଣି ଯାଇପାରୁନାହିଁ, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ତେବେ ଏଭଳି ସାଂଘାତିକ ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକର କୁଣ୍ଡି ପଞ୍ଚାୟତରୁ। କୁଣ୍ଡି ପଞ୍ଚାୟତର ମଲ୍ଲିକପୁର ଗ୍ରାମରେ ଥିବା ମା ସାରଳା ପାଣି ପଞ୍ଚାୟତର ସଭାପତିଙ୍କ ସହିତ ସ୍ଥାନୀୟ ଚାଷୀମାନେ ମଧ୍ୟ ଆଣିଛନ୍ତି ସେହି ସମାନ ଅଭିଯୋଗ। ସମସ୍ୟା କ'ଣ, ଆମର ଏଇ ଲିଫ୍ଟ ଇରିଗେସନ୍ ଯେଉଁ ଉଠା ଜଳସେଚନ ଅଛି, ଏହା ଦୀର୍ଘ 4 ବର୍ଷ ହେବ କାର୍ଯ୍ୟକାରୀ ହୋଇଥିଲା, ଯାହାକି ଗୋଟେ ବର୍ଷ ପରେ ଆମେ ନାହିଁ ନଥିବା ଅସୁବିଧା କ'ଣ କି, ନିମ୍ନମାନର ପାଇପ୍ ହେତୁ କି କମ୍ ଗଭୀରତା ଆମେ କହିପାରିବୁନି, କିନ୍ତୁ ପାଇପ୍ ଗୁଡ଼ା ଆପେ ଆପେ ଫାଟିବାକୁ ଲାଗିଲା, ଯେଉଁଥିପାଇଁ ଅନେକ ଜାଗାରେ ପାଣି ଲିକେଜ୍ କଲା। କିନ୍ତୁ ପର୍ଟିକୁଲାର ଯେଉଁଠି ଆମର ଅଛି ଟ୍ୟାପ୍ ଅଛି, ସେ ଜାଗାରେ ପାଣି ପହଞ୍ଚି ପାରିଲାନି, ଯେଉଁଠି ପାଣିଟା ଡିଷ୍ଟ୍ରିବ୍ୟୁଟ୍ ହେବା କଥା, ସଞ୍ଚାରିତ ହେବା କଥା, ସେ ହେଇପାରିଲାନି। 50-60 ଜାଗା ଇଏ ପାଇପ୍ ଫାଟିଯାଇଛି, ତେଣୁ ଯେଉଁ ଜାଗାରେ ପାଣି ବାହାରିବା କଥା ସେଗାରେ ପାଣି ବାହାରିବା ପାଇଁ ପହଞ୍ଚି ପାରୁନି। ପାଇପ୍ ଦ୍ୱାରା ଫଟା ଦ୍ୱାରା ପାଣିଗୁଡ଼ା ଲିକ୍ କରିଯାଉଛି, ଆଉ ସେ ଜାଗାରେ ପହଞ୍ଚି ନପାରିବାରୁ ଜମିଜାଗା ସବୁ ମରୁଡ଼ିରେ ମରିଯାଉଛି ଧାନଗୁଡ଼ାକ। ଆଉ ଆମେ ହଇରାଣ ହେଉଛୁ, 2 ବର୍ଷ ହେଲା ଯେତିକି ଧାନ ପାଇବା କଥା ପାଇପାରୁନୁ। ଯାହା ଯେଉଁଠିକି ଯାଇଥିଲୁ କୋଟପଦା, ସେଠି ତ ଅଫିସର ନାହାନ୍ତି, ଆମେ କଟକ ଯିବୁ ନା ସେଠି ଯାଇ ଅଭିଯୋଗ କରିବୁ? 30-40 କିଲୋମିଟର ଆମେ ଦିନ ମଜୁରିଆ ଲୋକ, ମୂଲଟିଏ ବନ୍ଦ କଲେ ଯାଇକି ସେଠି ପହଞ୍ଚିବୁ? ଆମେ ମୂଲ ଲାଗିବା ପାଇଁ ଯିବୁ ନା ସେଠି ଯାଇକିରି ପହଞ୍ଚିକିରି ଅଭିଯୋଗ କରିବୁ? ସେ କେବେ ଏଠି ଆସୁନାହାନ୍ତି। ସେପଟେ ଠିକାଦାର ଓ ଯନ୍ତ୍ରୀଙ୍କ ମିଲି ଭଗତରେ ଚାଲିଛି ଦୁର୍ନୀତି। ଚାଷ ଜମିରେ କାହିଁକି ବିଛାଗଲା ନିମ୍ନମାନର ପାଇପ୍? ଅଧିକ ଗହିରରେ ପାଇପ୍ ପୋତା ନ ଯାଇ କାହିଁକି ଫୁଟେ ତଳେ ପୋତା ଯାଇଥିଲା ଏହି ପାଇପ୍? ସେପଟେ ସ୍ଥାନୀୟ କୋଠପଦଠାରେ ଥିବା ଉଠା ଜଳସେଚନ ଅଫିସରେ ଦୀର୍ଘ ଦିନ ହେବ ତାଲା ଝୁଲୁଛି। ଅନେକ ଚାଷୀ ପାଣି ସମସ୍ୟା ନେଇ ସରକାରୀ ଅଫିସକୁ ଅଭିଯୋଗ ନେଇ ଆସୁଛନ୍ତି, ହେଲେ ନିରାଶ ହୋଇ ଫେରୁଛନ୍ତି। ନା ଅଫିସ ଖୋଲା ରହୁଛି, ନା ସରକାରୀ ବାବୁଙ୍କ ଦର୍ଶନ ମିଳୁଛି। ଚାଷ କାର୍ଯ୍ୟ ପାଇଁ ପରାମର୍ଶ ନେବାକୁ ଆସୁଛନ୍ତି, ହେଲେ ନିରାଶ ହୋଇ ଫେରିବାକୁ ପଡୁଛି ଚାଷୀମାନଙ୍କୁ। ସେପଟେ ଅଫିସ ଖୋଲା ନଥିବା କାରଣରୁ ଏ ସମ୍ପର୍କରେ କୌଣସି ବିଭାଗୀୟ ଅଧିକାରୀମାନଙ୍କ ପ୍ରତିକ୍ରିୟା ଏଯାଏ ମିଳିପାରିନାହିଁ। ଅଭିଯୋଗ ଆଜ୍ଞା କେହି ତ ଆସୁନାହାନ୍ତି ଅଫିସର, ଆଉ ଆମେ ଗଲେ ଥରେ ଚେଷ୍ଟା କଲୁ, ଯାଇକି ଅଫିସ ବନ୍ଦ, କେଉଁଠି ଯେଇ ଅଛନ୍ତି କ'ଣ ଅଛନ୍ତି ଆମେ ଜାଣିବାକୁ ପାଇପାରିନୁ। ଯୋଗାଯୋଗ କଲେ ତା କାହା ପାଖରେ ଯୋଗାଯୋଗ କରୁ, ସେ ତ ନାହାନ୍ତି ଏଠିକି ନା, ଆଉ ଏଠିକି ତ ଆସୁନାହାନ୍ତି, ଥରେ ଅଧିକ ଆସିକି ବୁଲିକି ଦେଖିକି ଯେବେ ଯାଆନ୍ତି ଆମେ ଆମ ଦୁଃଖ ଜଣାନ୍ତୁ। ସମ୍ପ୍ରତି ଏହି ବ୍ଲକରେ 50ରୁ ଉର୍ଦ୍ଧ୍ୱ ଜଳସେଚନ ପ୍ରକଳ୍ପ ଅଚଳ ହୋଇ ପଡ଼ିଥିବାରୁ ଅନେକ ଚାଷୀ ପନିପରିବା ଓ ଧାନ ଚାଷ ପାଇଁ ସମସ୍ୟା ଭୋଗୁଛନ୍ତି। ଏନେଇ ଚାଷୀଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି, ତେଣୁ ତୁରନ୍ତ ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ନ ଦେଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚାଷୀମାନେ ଚେତାବନୀ ଦେଇଛନ୍ତି। ମହାଙ୍ଗାରୁ ଶିବାନୀ କୁମାରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।